ଦେଖନ୍ତୁ ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଛେ, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗାଟି ଏଇଟା। ଦେଖନ୍ତୁ କେତେ ସୁନ୍ଦର ପାଣି ଗୁଡ଼ିକ ଦୌଡ଼ିଛି, ଦେଖିପାରୁଥିବେ। ତୋର ଆଳୁରେ ଫଟୋ ଉଠେଇବୁ, ଦେଖନ୍ତୁ ସିଆଡ଼େ କେତେ ସୁନ୍ଦର ଜାଗାଟି। ଦେଖନ୍ତୁ ଦେଖନ୍ତୁ କେମିତି ସାଇକେଲ ଉଠେଇକି ହାଲତ ଖରାପ ହେଇଗଲା ଆମର। ଜଙ୍ଗଲିଆ ରାସ୍ତାରେ ସାଇକେଲର ଅବସ୍ଥା ଆଉ ନାହିଁ, କେମିତି ଅବସ୍ଥା ହେଇଗଲା ଦେଖିପାରୁଥିବେ। ଆମେ ଏବେ ଜଙ୍ଗଲ ରାସ୍ତାରେ ଚାଲିଛୁ, ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିପାରୁଥିବେ। ଆଉ ଗୋଟେ ଆପଣଙ୍କୁ ଦେଖେଇବୁ, ଆଉ ଗୋଟେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗାଟି। ଏମିତି ସମସ୍ତେ ଚାଲିଛୁ ଆଉ, ଜଙ୍ଗଲରୁ ସବୁ କାଠ ବୋହୁଛନ୍ତି ଜାଳେଣି ପାଇଁ, ଚାଲିଛନ୍ତି କାଠ ବୋହିକି। ସାଇକେଲରେ ନିତ ଆପଣମାନଙ୍କୁ ସେଇ ଜାଗାର ରାସ୍ତା ଦେଖିପାରୁଥିବେ। ଆମେ ଚାଲିଛୁ ଯାଉଛୁ ସେଇ ଜାଗାକୁ, ପଛରେ ଚାଲିଛନ୍ତି ମୋ ଭଉଣୀମାନେ ସବୁ ଆସୁଛନ୍ତି ପଛରେ, ମୁଁ ଆଗରେ ଚାଲିଛି ଆପଣଙ୍କୁ ରାସ୍ତା ଦେଖାଉଛି। ଦେଖିପାରୁଥିବେ ସେପଟେ ପାହାଡ଼ଟି ମଧ୍ୟ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ଏପଟେ ଦେଖିପାରୁଥିବେ ଏଇ ପହଞ୍ଚିଗଲୁ ଆମେ, ହଁ ସେଇଠି ସେଇଠି ରଖ, ହଁ ବେ ବଣ ଜଙ୍ଗଲ ଭିତରେ ଆମେ ସବୁ ଚାଲିଛୁ। ପହଞ୍ଚିଗଲୁ ଆମେ ସେଇ ଜାଗାକୁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ଦେଖିପାରୁଥିବେ କାହିଁକିନା ଆମେ ପହଞ୍ଚିଗଲୁ ପହଞ୍ଚିଗଲି ପହଞ୍ଚିଗଲି ପହଞ୍ଚିଗଲୁ ଦେଖନ୍ତୁ କେତେ ସୁନ୍ଦର ଏବେ ପ୍ରଜାପତି, ହାଇ ଦେଖ କେତେ ଗୁଡ଼ା ପ୍ରଜାପତି ଉଡ଼ି ବୁଲୁଛନ୍ତି ଏଗୁଡ଼ାରୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଏହି ଜାଗାଟି, ଦେଖିପାରୁଥିବେ। ହଁ ନା ଏବେ ଖସରା ହୋଇନଥିବ, ଦେଖନ୍ତୁ ଲୋକଟି, ଦେଖନ୍ତୁ ମାଛ ଧରୁଛି ନଦୀରେ, ଏମାନେ ସବୁ ଯାଇକି ପୁଲ ଉପରେ ଚଢ଼ୁଛନ୍ତି, ଦେଖିପାରୁଥିବେ ବହୁତ ଗା ପ୍ରଜାପତି। କିସ ହେଲା ଏତେ ହୁରି କଲ, ଆମ ସାଥି ଯେବେ ରାସ୍ତା ଦେଖିପାରୁନି ନା କି ଉଲ୍ଟାରେ ଯାଇକି ଚଢ଼ୁ, ଆଇଟା ଗୋଟେ ରାସ୍ତା ଉଲ୍ଟା ଉଲ୍ଟା ରାସ୍ତା ଗୁଡ଼ା ଦେଖନ୍ତୁ କେମିତି ଓଲୁଛି, ପାହୁଚ କରିଛନ୍ତି ଓଲେଇବା ପାଇଁ। ଦେଖନ୍ତୁ କେମିତି ସବୁ ପାଣି ସବୁ ଦୌଡ଼ୁଛି ବାହାରୁଛି, ଦେଖିପାରୁଥିବେ ଏତେ ସୁନ୍ଦର ଜାଗା ମାନେ କହିବା ନାହିଁ। ସେପଟେ ପୁଣି ପାହାଡ଼ଟି ଦେଖାଯାଉଛି, ଦେଖିପାରୁଥିବେ ଲୋକଟି ମାଛ ଧରୁଛି। ଦେଖନ୍ତୁ ଏଇଟା ତମେ ସେ ବାଲଢିଆ ବନ୍ଧର କ'ଣ ପାଣି ବାହାରୁଛି, କେମିତି ସବୁ ଚଢ଼ିଛନ୍ତି, ହଁ ଏଠି ପହିଲି ରଜରେ ତ ସୁଟିଂ ହୋଇଥିଲା। ଦେଖନ୍ତୁ ସିଆଡ଼େ କେମିତି ପାଣି ସବୁ ଦୌଡ଼ିଛି, ଦେଖନ୍ତୁ କେତେ ସୁନ୍ଦର ଦିନରେ କ'ଣ କେମିତି ପାଣି ଦୌଡ଼ୁଛି ନା ସରିଲା। ଆଉ ଗୋଟେ ଜାଗାରେ ଆମେ ବହୁତ ବୁଲିଲୁ ଏଇ ଜାଗାରେ, ଆଉ ଚାଲନ୍ତୁ ଏବେ